ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରି ଜଣାଇବେ। ଆଜି ମମି ବନାଉଛନ୍ତି ପାଳଙ୍ଗ ଶାଗ ଡାଲମା। କିଛି ପାଳଙ୍ଗ ଶାଗକୁ ଧୋଇକିରି ଏମିତି ବଡ଼ ସାଇଜ୍ର କାଟି ଦେଇଛି। କିଛି ମୁଗ ଡାଲି ବତୁରେଇଛି। ଡାଲମା ପାଇଁ ସାରୁ, ବାଇଗଣ, ଆଳୁ, ଗାଜର, ଗୋଟେ ଟମାଟୋ, ଗୋଟେ ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, କିଛି ଶୁଖିଲା ଲଙ୍କା, ତେଜପତ୍ର। ପ୍ରେସର କୁକରରେ ଏବେ ମୁଗ ଡାଲି ପକାଇବା। ଆଉ ସବୁ ପରିବା ପକାଇ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ବସାଇବା। ବେଶୀ ସିଟି ଦେଲେ ପରିବା ବେଶୀ ସିଝିଯିବ, ତାହା ଭଲ ଲାଗିବ ନାହିଁ। ଗୋଟେ ସିଟି ପରେ ଡାଲି ଆଉ ପରିବା ଭଲକି ସିଝି ଯାଇଛି। ଏବେ ପାଳଙ୍ଗ ଶାଗ ପକାଇ ତାକୁ ଛୁଙ୍କ ଦେବା। କଢ଼େଇରେ କିଛି ସୋରିଷ ତେଲ, କିଛି ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ଫୁଟିଗଲା ପରେ ତେଜପତ୍ର, କଟା ହେଇ ରଖିଥିବା ପିଆଜ, ପିଆଜଟି ଟିକେ ଭାଜି ହୋଇଗଲା ପରେ କଟା ହୋଇ ରଖିଥିବା କିଛି ଟମାଟୋ, ଟମାଟୋଟି ଭଲକି ସିଝିଗଲା ପରେ କିଛି ଅଦା ରସୁଣ ପେଷ୍ଟ ପକାଇକି ଭଲକି କଷିଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇକି ଭଲକି କଷିଦେବା। ମସଲାଟି କଷି ହେଲା ପରେ ରଖିଥିବା ପାଳଙ୍ଗ ଶାଗ ପକାଇଦେବା। ତାକୁ ଭଲକି ଭାଜି ଦେଇ କିଛି ସମୟ ପାଇଁ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେଇକି ରଖିଦେବା। ଏବେ ପାଳଙ୍ଗ ଶାଗଟି ଟିକେ ନରମ ହୋଇଯାଇଛି। ପ୍ରେସରରେ ସିଝା ଥିବା ପରିବା ଡାଲିକି ପକାଇ ଦେଇ ତାକୁ ଭଲକି ଗୋଳେଇ ଦେବା। ଡାଲମାଟି ଟିକେ ଫୁଟିଗଲା ପରେ ଭଜା ଜିରା ଗୁଣ୍ଡ ପକାଇବା। ଏବେ ପାଳଙ୍ଗ ଶାଗ ଡାଲମା ପ୍ରସ୍ତୁତ।